ନମସ୍କାର, ମୁଁ ଜଣେ ସାଧାରଣ ଜନତା ଆଜ୍ଞା। ଆଉ ମୋର କହିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଯେଉଁ ନିର୍ବାଚନ ଆମର ସରିଯାଇଛି, ସରକାର ଗଠନ ହୋଇନି। ସରକାର ନ ଗଠନ ହେବା ପୂର୍ବରୁ ବି ନିର୍ବାଚନ ବେଳକୁ ନେତାମାନେ ଯେଉଁ ନାନା ପ୍ରକାରର ସବୁ ପ୍ରତିଜ୍ଞା କରିଥିଲେ, ୱାଦା କରିଥିଲେ ଯେ ସାଧାରଣ ଜନତାଙ୍କର ମାନେ ଜନତାକୁ ୱାଦା କରିଥିଲେ ଯେ କଥା ଦେଇଥିଲେ ଯେ ଆମେ ତୁମକୁ ଏତେ ଏତେ ଟଙ୍କା ଦେଇଦେବୁ, ଏଇ ଖାତାରେ ଏତେ ଟଙ୍କା ଆପଣମାନେ ଦେଖିବେ, ଆକାଉଣ୍ଟକୁ ଯାଇ ଚେକ୍ କରିବେ ଏତେ ଟଙ୍କା ଆସିଯାଇଛି। ଏଇସବୁ ଆପଣମାନେ କୁହନ୍ତୁ ନାହିଁ, କାରଣ ଏଇଟା କହିବା ଦ୍ୱାରା ଜନସାଧାରଣଙ୍କର ସାଧାରଣ ଜନତାଙ୍କ ମନ କ'ଣ ହେବ। ସେମାନେ ଖଟି ଖାଇବା ମଜୁରୀ ଇଏ କରିବା ଲୋକ, ଆଉ ଆପଣମାନେ ଏଇ ଲାଳସା ଦେଲେ, ସେମାନେ ଭୋଟ୍ ତ ଦେଇଦେଲେ, ଆପଣମାନେ ତ ଜିତିଗଲେ, କିନ୍ତୁ ସେମାନଙ୍କ ମନରେ କ'ଣ ସେଇ ଶାନ୍ତି ଆସିବ? ଆପଣମାନେ ଠିକ୍ ୱାଦା କରିପାରିବେ ତ, ପୁରା କରିପାରିବେ? କାଇଁ ଲାଗୁନି ଜମା ବି। ସରକାର ବର୍ତ୍ତମାନ ଗଠନ ହୋଇନି, କିନ୍ତୁ ସାଧାରଣ ଜନତା ବାହାରିଗଲେଣି। କେତେ ବିଶ୍ୱସ୍ତ ସୂତ୍ରରୁ ଆମେ ଜାଣିପାରିଲୁ ଯେ ନ୍ୟୁଜ୍ ମାଧ୍ୟମରୁ ଯେ ଲୋକମାନେ ସବୁ ଯାଇକି ସେଠି ମହିଳାମାନେ ଆକାଉଣ୍ଟକୁ ଚେକ୍ କରୁଛନ୍ତି ଆଉ ପଇସା ଆସୁନି। ଏଇ କଥା କହିବାକୁ ଚାହୁଁଛି ଯେ ଆପଣମାନେ ଦୟାକରି, ନେତାମାନେ ଦୟାକରି ହାତ ଯୋଡ଼ୁଛୁ, ବିନୀତ ଅନୁରୋଧ କରୁଛୁ ଯେ ନେତାମାନେ ଆପଣମାନେ ଜମା ବି ପ୍ରତିଶ୍ରୁତି ଦିଅନ୍ତୁ ନାହିଁ, ଯେଉଁଟା ପ୍ରତିଶ୍ରୁତି ଆପଣମାନେ ରକ୍ଷା କରିପାରିବେ ନାହିଁ। ଏଇଟା କହିବାର ଉଦ୍ଦେଶ୍ୟ ଥିଲା ମୋର। ଆଉ ଯଦି ଆପଣମାନେ କହିଦେଉଛନ୍ତି କିନ୍ତୁ ରଖିପାରୁନାହାନ୍ତି କଥା, ଯେ ସେ ଆମର ପ୍ରଧାନମନ୍ତ୍ରୀ ମହୋଦୟ ହୁଅନ୍ତୁ ବା ଆମର ମୁଖ୍ୟମନ୍ତ୍ରୀ ମହୋଦୟ ହୁଅନ୍ତୁ ବା କ୍ୟାବିନେଟ୍ ମିନିଷ୍ଟର ମହୋଦୟ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଆପଣମାନେ ଦୟାକରି ପ୍ରତିଶ୍ରୁତିକୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ, ପ୍ରତିଶ୍ରୁତିକୁ ଦେଇକି ସେଥିରୁ ଓହରି ଯିବା ପାଇଁ ଚେଷ୍ଟା ନ କରନ୍ତୁ। ଏଇଟା ହିଁ ମୋର କହିବାର ଉଦ୍ଦେଶ୍ୟ ଥିଲା। ଆଉ ଆପଣମାନେ ସଦାପ୍ରଭୁ ପରମେଶ୍ୱର ଜୀ ଈଶ୍ୱରଙ୍କୁ ଭୟ କରନ୍ତୁ। ପରମେଶ୍ୱରଙ୍କୁ ଭୟ କରିବା ହେଉଛି ମନୁଷ୍ୟର ଜ୍ଞାନ, ଆଉ ଆପଣମାନେ ସେହି ଜ୍ଞାନ ଦିଅନ୍ତି କେଉଁଟା ଠିକ୍ ଆଉ କେଉଁଟା ଭୁଲ, ଆଉ ବୋଧ ଦିଅନ୍ତି, ପବିତ୍ର ଆତ୍ମା ବୋଧ ଦିଅନ୍ତି କିଭଳି ଭାବରେ ଆମକୁ ଠିକ୍ ଉପାୟରେ ଯିବାକୁ ହେବ, ଭୁଲ ଉପାୟରେ ଯିବାକୁ ହେବ। ଆପଣମାନେ ପ୍ରତିଶ୍ରୁତି ଦେଇଦେଲେ ସେମାନେ କେତେ ମନ ଦୁଃଖରେ ସେମାନେ ସବୁ ଫେରୁଛନ୍ତି, ନ୍ୟୁଜ୍ରୁ ଜାଣିବାକୁ ପାରିଲୁ ଆଜ୍ଞା। ଯିଏ ବି ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ଯିଏ ବି ଆସୁଛନ୍ତି ପ୍ରଧାନମନ୍ତ୍ରୀ, ସମସ୍ତେ କ'ଣ କରନ୍ତୁ ନା ନିଜ ପ୍ରତିଶ୍ରୁତିକୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା କହୁଛି, ଯେଉଁ ଲୋକମାନେ ଆପଣ ପରମେଶ୍ୱରଙ୍କୁ ଜାଣନ୍ତି ସେମାନେ ବଳବାନ ହେବେ ଓ ମହତ୍ କର୍ମ କରିବେ, ଦାନିଏଲ 11:32। ଏତେ ସୁନ୍ଦର କଥା ଯେ ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି, ତାଙ୍କର ଈଶ୍ୱର ଯିଏ ସତ୍ୟ ପରମେଶ୍ୱରଙ୍କୁ ଯିଏ ଜାଣନ୍ତି ସେ ବଳବାନ ହେବେ, ଆଉ ପ୍ରଭୁ ତାଙ୍କ ପଛରେ ଆଗରେ ଅଛନ୍ତି, ପଛରେ ଅଛନ୍ତି, ବାହାରେ ଅଛନ୍ତି, ଡାହାଣୀ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ହିଁ ସାହାଯ୍ୟ କରିବେ, ପ୍ରଭୁ ରକ୍ଷା କରିବେ, ତାପରେ ସେମାନେ ଆଗକୁ ବଢ଼ିବେ। ଯିଏ ବଳବାନ ହେବ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କୁ ଧରିଥିବ। ଆପଣମାନେ ସତ୍ରେ ଚାଲନ୍ତୁ, ଆପଣମାନେ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିରୁ ବାହାରି ଯାଆନ୍ତୁନି, ଲୋକମାନଙ୍କ ମନକୁ ଠେସ୍ ବହୁତ ପହଞ୍ଚୁଛି, ଠେସ୍ ପହଞ୍ଚାନ୍ତୁନି, ଦୁଃଖକୁ ସେମାନଙ୍କୁ ଦିଅନ୍ତୁ ନାହିଁ। ସାଧାରଣ ଜନତା ତ ଆପଣମାନଙ୍କୁ ତାଙ୍କ ସେମାନେ କଥାରେ ଆପଣମାନଙ୍କ କଥାରେ ସେମାନେ ମାତିଯାଇ ଭୋଟ୍ ଦେଇଦେଲେ, ଆପଣମାନେ ପାଇଗଲେ ଭୋଟ୍, ଜିତିଗଲେ, କିନ୍ତୁ କଥାଟା ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଯିଏ ବି ଆସୁଛନ୍ତି ମିନିଷ୍ଟର, ପ୍ରଧାନମନ୍ତ୍ରୀ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ, ପଇସାକୁ ଦେଖନ୍ତୁ ନାହିଁ, ପଇସା ଖାଆନ୍ତୁ ନାହିଁ। ପଇସା ଖାଇଲା ମାନେ କେହି ଦେଖୁନାହାନ୍ତି, CBI ଲାଗିବ ଆପଣଙ୍କର ସେଇଟା ତ ବାହାରିବ, କିନ୍ତୁ ଈଶ୍ୱର ଦେଖୁଛନ୍ତି ଜଣେ, ସେ ଆପଣଙ୍କର ଆତ୍ମାକୁ ଝିଞ୍ଝୋଟ ଦେବେ। ତେଣୁକରି ଦୟାକରି ମୁଁ କହୁଛି ଆପଣମାନେ ପଇସା ଖାଆନ୍ତୁ ନାହିଁ ଆଜ୍ଞା। ପଇସାକୁ ଯିଏ ଖାଇବ ତାର ଏଠି ସିନା ପୁରସ୍କାର ପାଇଯିବ, ସେ ପଇସାରେ ବହୁତ ଐଶ୍ୱର୍ଯ୍ୟ ରହିବ, ଜିନ୍ଦଗି ରିଚ୍ ହେଇଯିବ, କିନ୍ତୁ ସେଇଠି ତାକୁ ନିକାଶ ଦେବାକୁ ପଡ଼ିବ। ପଇସାକୁ ଏଠି କେହି ଖାଆନ୍ତୁ ନାହିଁ। ଯିଏ ବି ମିନିଷ୍ଟର ଆସନ୍ତି, ଚିଫ୍ ମିନିଷ୍ଟର ଆମର କି ଯିଏ ବି, ଏଠି ପଇସାକୁ ଦେଖନ୍ତୁ ନାହିଁ। ପଇସା ସାଧାରଣ ଜନତା ପାଇଁ ଆସିଛନ୍ତି, ଆପଣ ସେବା ମନୋବୃତ୍ତି ନେଇକି ଆସନ୍ତୁ, ସେବା କରିବା ପାଇଁ ସାଧାରଣ ଜନତାର ଆସିଛନ୍ତି, ସେବା ମନୋବୃତ୍ତି ନେଇକି ଆସିଛନ୍ତି। ଯେଉଁ ଦଳ ବି ଆସିଛନ୍ତି ଆମର ଏଠି ଓଡ଼ିଶାକୁ ହଉ କି ଯେଉଁଠିକି ବି ହଉ, ସେମାନେ ଆସନ୍ତୁ ଯେ ଠିକ୍ ଭାବରେ ମନ ସେବା ମନୋବୃତ୍ତି ନେଇକି, ଜନସାଧାରଣଙ୍କର ମନୋବୃତ୍ତି ନେଇକି, ସେବା ମନୋବୃତ୍ତି ନେଇକି ଆସନ୍ତୁ ଜନସାଧାରଣଙ୍କୁ ସେବା କରିବା ପାଇଁ। ଆଉ ଅନ୍ୟ କିଛି ମନୋବୃତ୍ତି ନେଇକି ପଇସା ଖାଇବି, ଠୁଳ କରିବି, ପଇସା ମୋର ପୁରା ଉତ୍ତରାଧିକାରୀମାନେ ଖାଇବେ, ସେଇଟା ପାଇଁକି ଆଜ୍ଞା ଭୁଲି ଯାଆନ୍ତୁ। ସେଗୁଡ଼ା କଲା ମାନେ ଆପଣମାନେ ବି ବଦନାମ ହେବେ, ଆଉ ଜନସାଧାରଣ ଆପଣଙ୍କୁ ଭୋଟ୍ ବି ଦେବେନି, କି ଆଉ ସବୁକିଛି ଆପଣ ଅମାନ ଥରେ, ସେଇଟା ଭୁଲ କାମ କରନ୍ତୁନି।
ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇ କଥା ମୋର କହିବାର ଥିଲା, କାରଣ ଗୋଟେ ବିଶ୍ୱାସୀ ହିସାବରେ ମୁଁ, ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ମୁଁ ଆପଣମାନଙ୍କୁ ଏଇଟା ଚେତେଇ ଦେବା ପାଇଁକା କହିଲି। ଆପଣମାନେ ମୋତେ ଯଦି ଭୁଲ କହିଥିବି ତାହେଲେ କ୍ଷମା କରିବେ, କାରଣ ଏଇଟା ମୋର କହିବାର ଉଦ୍ଦେଶ୍ୟ ଥିଲା ଏଇଟାଏ, ଯିଏ ପଇସାକୁ ଧ୍ୟାନ ଦିଅନ୍ତୁନି କି ପଇସାକୁ ମହତ୍ତ୍ୱ ଦିଅନ୍ତୁନି, ଯେଉଁ ପଇସା ଆସୁଛି ସେଇଟାକୁ ସର୍ବସାଧାରଣ ଜନତାଙ୍କ ପାଇଁ ଖର୍ଚ୍ଚ କରନ୍ତୁ, ସେମାନେ ଶାନ୍ତି ହେଲେ ଆପଣମାନେ ଶାନ୍ତିରେ ରହିବେ, ଖୁସିରେ ରୁହନ୍ତୁ। ଆଶୀର୍ବାଦ କରନ୍ତୁ ପ୍ରଭୁ ସମସ୍ତଙ୍କୁ, ଏଇ ସବୁ ଆମର ଯିଏ ନୂଆ ମିନିଷ୍ଟର, ନୂଆ ପ୍ରଧାନମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଯେଉଁ ଯେଉଁ ଷ୍ଟେଟ୍ରେ ସମସ୍ତେ ଆସିବେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ଥ୍ୟାଙ୍କ ୟୁ ସୋ ମଚ୍।